ଆମେ ଯେବେ ବି ଘରେ ଫ୍ରାଏଡ଼୍ ରାଇସ୍ ବନାନ୍ତି, ମ୍ୟାକ୍ସିମମ୍ ଲୋକ ଏଇଟା ଫେସ୍ କରୁଥିବେ, ଭାତଟି ଯେମିତି ପୁରା ଭାଙ୍ଗି ଭାଙ୍ଗି ଯାଏ। ଯେମିତିକି ରେଷ୍ଟୁରାଣ୍ଟରେ ପୁରା ଖିଲା ଖିଲା ଭାତ ଥାଏ, କିନ୍ତୁ ଘରେ କ'ଣ ପାଇଁ ଭାଙ୍ଗିଯାଏ? ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଫ୍ରାଏଡ଼୍ ରାଇସ୍ର ଗୋଟେ ଟେଷ୍ଟି ବାଲା ଆଉ ମଜେଦାର ରେସିପି। ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ଭାତଟି ପୁରା ଗୋଟା ଗୋଟା ଥାଏ, ଭାଙ୍ଗି ନଥାଏ, ପୁରା ପରଫେକ୍ଟ ଟିପ୍ସ ସହିତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫ୍ରାଏଡ଼୍ ରାଇସ୍ର ଗୋଟେ ୟୁନିକ୍ ରେସିପି। ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆସିବ। ବଟ୍ ଯେଉଁମାନେ ଚିକେନକୁ ଆଭଏଡ଼ କରୁଛନ୍ତି ନା, ସେମାନେ ଏଇ ଫିସ୍ ଫ୍ରାଏଡ଼୍ ରାଇସ୍କୁ ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ଆଜିର ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲର ଫିସ୍ ଫ୍ରାଏଡ଼୍ ରାଇସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତାହେଲେ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 50ରୁ 100 ଗ୍ରାମ ଭିତରେ ନେଇଛି ବୋନଲେସ୍ ଫିସ୍, ଯେଉଁଟାକୁ ଆମେ ପେଟି ମାଛ ବୋଲି କହିଥାଉ। ଦେଖନ୍ତୁ, ତାର ସାଇଜ୍ ବି ଏମିତି ରଖିଛି ଲମ୍ବା ଲମ୍ବା କରିକି। ଆପଣମାନେ ଚାହିଁଲେ ଆହୁରି ବି ଛୋଟ ସାଇଜ୍ର କରିପାରିବେ। ମୁଁ ଏମିତି ଟିକେ ଲମ୍ବା ଲମ୍ବା କରି ବଡ଼ ବଡ଼ ସାଇଜ୍ର ରଖିଛି। ଏଇ ପେଟି ମାଛକୁ ମୁଁ ଭଲସେ ଧୋଇକି ତାର କାତି ଛଡ଼େଇ ନେଇଛି। ଏବେ ମୁଁ ଆକୁ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ ପାଇଁ ଏଠି ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରୁଛି। ଫାଷ୍ଟ ମୁଁ ଏଠି ଗୋଟେ ଚାମଚର ଦେଇଦେଲି ଭିନେଗାର। ସେକେଣ୍ଡ, ଏଥିରେ ମୁଁ ଆଡ଼୍ କରିବି ହାଫ୍ ସ୍ପୁନ୍ ପାଖାପାଖି ସୋୟା ସସ୍ ଆଡ଼୍ କଲି। ତାପରେ ଏଠି ମୁଁ ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବି। ଲୁଣ ମଧ୍ୟ ମୁଁ ଆବଶ୍ୟକ ଅନୁସାରେ ଆଡ଼୍ କରିଥିଲି, ବଟ୍ ଏଥିରେ ଭିଡ଼ିଓଟା ସ୍କିପ୍ ହେଇଯାଇଛି। ତାପରେ ୟାକୁ ମୁଁ ଭଲସେ ଗୋଳେଇକି 15ରୁ 20 ମିନିଟ୍ ଡିପ୍ ଫ୍ରିଜ୍ କରିଦେବି। ଆପଣମାନଙ୍କ ପାଖରେ ଯଦି ଅଧିକ ଟାଇମ୍ ଅଛି, ତାହେଲେ ଅଧଘଣ୍ଟା ବା ଘଣ୍ଟେ ପାଖାପାଖି ମ୍ୟାରିନେଟ୍ କରିକି ରଖନ୍ତୁ। ଯେତେ ଟାଇମ୍ ମ୍ୟାରିନେଟ୍ ହେଇକି ରହିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ମାଛଟି ଏଠି ମୋର 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ, ରାଇସ୍ର ପ୍ରିପାରେସନ୍ କରିନେବା। ଏଠି ମୁଁ ବାସୁମତୀ ଚାଉଳ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, କେତେ ଜଣଙ୍କ ପାଇଁ ବନଉଛନ୍ତି, ସେଇଭଳି ହିସାବରେ ନେଇପାରିବେ। ଏଠି ମୁଁ ଦୁଇ ଜଣଙ୍କ ହିସାବରେ ବନଉଛି। ଏଠି ମୁଁ ଗ୍ୟାସରେ ଡିସ୍କୁ ବସେଇଦେଲି ଆଉ ସେଥିରେ ପାଣି 3-4 କପ୍ର ଦେଇକି ବଏଲ୍ ପାଇଁ ଛାଡ଼ି ଦେଇଥିଲି। ପାଣିଟି ହାଲକା ବଏଲ୍ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଆଉ ଲୁଣ ଟିକେ ଅଧିକ କରି ପକାଇଦେଲି। ଏଇ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଲୁଣ ଏକା ସାଙ୍ଗେ ୟୁଜ୍ କରିନେଲି, କାରଣ ମୁଁ ଭେଜିଟେବୁଲ୍ସରେ ଲୁଣ ଆଡ଼୍ କରିବିନି। ଭେଜିଟେବୁଲ୍ସର କ୍ରଞ୍ଚିନେସ୍ ପଳେଇବ। ଆଉ ଭିନେଗାର, ଅଏଲ୍ ଆଉ ଲୁଣ ଟିକେ ଅଧିକ କରି ପକେଇଲେ ଚାଉଳଟି ପୁରା ହୋଟେଲ ଆଉ ରେଷ୍ଟୁରାଣ୍ଟ ଭଳିଆ ଖିଲା ଖିଲା ରହିବ, ଜମା ବି ଭାଙ୍ଗିବନି। ଆପଣମାନେ ଏଇଭଳି ପ୍ରୋସେସ୍ରେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଠି ମୁଁ ପାଣି ପୁରା ବଏଲ୍ ହେଲା ପରେ ଚାଉଳକୁ ଭଲସେ ସଫା କରିକି ଏଥିରେ ଦେଇଦେଲି ଆଉ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ମିଡ଼ିୟମ୍ ଜମା କରିବେନି, ପୁରା ହାଇ ଫ୍ଲେମ୍ରେ ଦେଇଦେବେ। 10 ମିନିଟ୍ ଭିତରେ ପୁରା ପରଫେକ୍ଟ ହେଇଯିବ। ଏଠି ଦେଖନ୍ତୁ, ମୋର 10 ମିନିଟ୍ ଭିତରେ ପୁରା ପରଫେକ୍ଟ ହେଇଯାଇଛି। ମୁଁ ଆକୁ ଆଉ ଡେରି ନ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସେ ଭାତଟାକୁ ମୁଁ ଛାଣି ନେବି। ଦେଖନ୍ତୁ, ଏଠି ମୁଁ ଷ୍ଟେନର୍ ସାହାଯ୍ୟରେ ଭାତକୁ ଏମିତି ଛାଣି ନେଉଛି। ତା ଦ୍ୱାରା କ'ଣ ହେବ ନା, ଭାତଟି ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ମୋ ଚାଉଳଟି କେମିତି ଗୋଟା ଗୋଟା ରହିଛି, ଜମା ବି ଚିପକୁନି କି ଲାଗୁନି, ପୁରା ଖିଲା ଖିଲା ହେଇକି ରହିଛି। ଏଠି ମୋର ଭାତଟି ପ୍ରସ୍ତୁତ ହେଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଫିସ୍ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସକୁ ଚପ୍ କରିଛି। ଦେଖନ୍ତୁ, ଏଠି ମୁଁ ଥ୍ରୀ ଡିଫରେଣ୍ଟ କଲର୍ର ବେଲ୍ ପେପର୍ ନେଇଛି, ଗ୍ରୀନ୍ ଚିଲିକୁ ଚପ୍ କରି ନେଇଛି ଆଉ ସେ ଯେଉଁ ବେଲ୍ ପେପର୍କୁ ମଧ୍ୟ ପୁରା ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଓନିଅନ୍କୁ ପୁରା ଫାଇନଲି ଚପ୍ କରିଛି, ଜିଞ୍ଜର ଗାର୍ଲିକକୁ ମଧ୍ୟ ଚପ୍ କରି ନେଇଛି। ପ୍ରଥମେ କଢ଼େଇ ହିଟ୍ ହେଲା ପରେ ଏଠି ମୁଁ 3 ଚାମଚର ତେଲ ଆଡ଼୍ କରିନେଲି। ତେଲଟି ଗରମ ହେଲା ପରେ ତାକୁ ଚାରିପଟରେ କଢ଼େଇରେ ସ୍ପ୍ରେଡ୍ କରି ନେଇଛି। ଏଠି ମୁଁ କାଢ଼ି ଦେଇଥିଲି 5 ମିନିଟ୍ ଆଗରୁ ଫିସ୍, ଯେଉଁ ମୋର ମ୍ୟାରିନେଟ୍ ହେଇକି ଥିଲା। ମ୍ୟାରିନେଟେଡ୍ ଫିସ୍କୁ ଏଠି ତେଲରେ ଦେଇଦେଲି ଆଉ ତାକୁ ମୁଁ ସ୍ୟାଲୋ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବିନି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ହାଲକା ହାଲକା ମାନେ ଓଲଟେଇବେ, ନହେଲେ ଫିସ୍ଟି ଭାଙ୍ଗିଯିବ। ମୁଁ ହାଲକା ହାଲକା ଓଲଟେଇକି ଦେଖନ୍ତୁ, ବାହାର କରିନେଲି। ଫିସ୍ଟି କେତେ ବଢ଼ିଆ ସେ ଭାଜି ହେଇଯାଇଛି। ତାକୁ ସାଇଡ଼୍ କରିକି ଏବେ ଆମେ ଅଣ୍ଡାକୁ ଫଟେଇକି ମଧ୍ୟ ତାକୁ ଭୁର୍ଜି ବନେଇଦେବା। ଏଠି ମୁଁ ସେଇ ଯେଉଁ ତେଲ ବଳିଥିଲା, ସେଇ ତେଲରେ ଏଠି ମୁଁ ଦୁଇଟା ଅଣ୍ଡାକୁ ଆଡ଼୍ କରିବି। ଆଡ଼୍ କରିକି ତାକୁ ମୁଁ ପୁରା ଭୁର୍ଜି ଯେମିତି ଆମେ ବନାନ୍ତି, ସେମିତି ଭୁର୍ଜି ଟାଇପ୍ର ବନେଇଦେବି। ଏଇ ଫିସ୍ ଫ୍ରାଏଡ଼୍ ରାଇସ୍ରେ ଏଗ୍ is totally optional. ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯେହେତୁ ଏଇଟା ଫିସ୍ରେ ବନୁଛି, ଫିସ୍ ତାର ମେନ୍ ଆଟ୍ରାକ୍ସନ୍। ଅଣ୍ଡାର ଭୁର୍ଜିଟି ଏଠି ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ କାଢ଼ିକି ଗୋଟେ ସାଇଡ଼୍ କରି ନେଉଛି ପ୍ଲେଟ୍କୁ। ତାପରେ ସେମ୍ କଢ଼େଇରେ ଆଉ ଗୋଟେ ଚାମଚ ତେଲ ନେଇଯିବି। ବେଶୀ ତେଲ ମୁଁ ଆଡ଼୍ କରୁନି, କାହିଁକିନା ଟିକେ ମୋତେ କମ୍ ତେଲରେ ବନେଇବାର ଅଛି। ତ ଗୋଟେ ଚାମଚ ତେଲରେ ଚପ୍ ଗ୍ରୀନ୍ ଚିଲି ଆଡ଼୍ କରିଦେଲି। ଚପ୍ଡ ଗାର୍ଲିକ୍ ଆଡ଼୍ କରିକି ତାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ସଟେ କରିବି। ତାପରେ ଏଥିରେ ମୁଁ ଚପ୍ଡ ଜିଞ୍ଜର ଆଡ଼୍ କରି ନେଇଛି। ତାକୁ ମଧ୍ୟ ସଟେ କରିକି ଏଥିରେ ମୁଁ ଆଡ଼୍ କରିନେବି ଟୁ ମିଡ଼ିୟମ୍ ସାଇଜ୍ର ଯେଉଁ ଚପ୍ଡ ଓନିଅନ୍ ଥିଲା, ତାକୁ ଆଡ଼୍ କରିକି ହାଲକା ଗୋଳେଇ ନେବି। ତାପରେ ଯେଉଁ ଥ୍ରୀ ଡିଫରେଣ୍ଟ କଲର୍ସର ବେଲ୍ ପେପର୍ ମୁଁ ଚପ୍ କରିକି ରଖିଥିଲି, ତାକୁ ଦେଇକି ପୁରା ହାଇ ଫ୍ଲେମ୍ରେ, ଯେମିତି ଆମର ରେଷ୍ଟୁରାଣ୍ଟ ବା ବଜାରରେ ମିଳେ, ସେମିତି ପୁରା ହାଇ ଫ୍ଲେମ୍ରେ ଗୋଳେଇ ଚାଲିବେ ଫଟାଫଟ ଫଟାଫଟ। ତାପରେ ଏଠି ମୁଁ ଦେଖନ୍ତୁ ଗୋଳେଇ ନେଉଛି। ବେଶୀ ଭାଜିବେନି, ନହେଲେ କ୍ରଞ୍ଚିନେସ୍ଟା ପଳେଇବ। କ୍ରଞ୍ଚିନେସ୍ ପଳେଇଲା ମାନେ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ବିଲକୁଲ ବି ଆସିବନି। ଏଠି ମୁଁ ଗୋଳେଇ ସାରିଲା ପରେ ଆଡ଼୍ କରି ନେଇଛି ଭାତ। ଯେଉଁ ମୋର ଛାଣିକି ରଖିଥିଲି ଭାତକୁ ଏଠି ମୁଁ ଆଡ଼୍ କରିଦେଲି। ତାପରେ ଏଠି ମୁଁ ଏଗ୍ର ଭୁର୍ଜି ଦେଇଦେଲି ଆଉ ମାଛର ଯେଉଁ ରଖିଥିଲି ମୁଁ ଭାଜିକି, ତାକୁ ମଧ୍ୟ ଦେଇଦେଲି। ଏବେ ମୁଁ ଏଥିରେ କିଛି ମସଲା ଆଡ଼୍ କରିବି। ବେଶୀ ମୁଁ ମସଲା ମସଲି ପକାଉନି। ଖାଲି ଏଥିରେ ଯିବ ବ୍ଲାକ୍ ପେପର୍, ତାପରେ ଯିବ ଗୋଟେ ବଡ଼ ଚାମଚରେ ଭିନେଗାର ଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ମୁଁ ତାକୁ ଭଲସେ ପୁରା ଗୋଳେଇ ନେବି। ଭିନେଗାର, ବ୍ଲାକ୍ ପେପର୍, ଯେଉଁ ସବୁ ଆମର ଭେଜିଟେବୁଲ୍ସ ପଡ଼ିଥିଲା, ଅଣ୍ଡା, ମାଛ, ଯାହା ବି ଆମର ସବୁ ପଡ଼ିଥିଲା, ତାକୁ ପୁରା ହାଲକା ହାଲକା ହାତରେ ଦେଖନ୍ତୁ ହାଇ ଫ୍ଲେମ୍ରେ ମୁଁ ଗୋଳେଇ ନେଉଛି, ଯେମିତି ସବୁ ଯାକ ମିକ୍ସ ହେଇଯିବ ପ୍ରପରଲି। ଏଠି ମୋର ଗୋଳେଇ ଦେଲି ଭଲସେ। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ବନିଛି। ସ୍ମେଲ୍ ବି ବଢ଼ିଆ ଆସୁଛି, ଦେଖା ବି ପୁରା ବଜାର ଭଳି ଦେଖାଯାଉଛି। ଏଠି ମୋର ପ୍ରସ୍ତୁତ ହେଇଗଲା ଫିସ୍ ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ଏଠି ମୁଁ ପ୍ଲେଟିଂ ମଧ୍ୟ କରି ନେଉଛି। ଯଦି ଆପଣମାନେ ଚିକେନ୍ ଖାଉନଥିବେ, ତାହେଲେ ଏଇ ଫିସ୍ ଫ୍ରାଏଡ଼୍ ରାଇସ୍କୁ ଘରେ ନିଶ୍ଚୟ ବନାନ୍ତୁ ଚିକେନ୍କୁ ରିପ୍ଲେସ୍ କରିକି। ସୋ ଏଠି ମୋର ପ୍ରସ୍ତୁତ ହେଇଯାଇଛି ଫିସ୍ ଫ୍ରାଏଡ଼୍ ରାଇସ୍। ହୋଟେଲ ଭଳି ଟେଷ୍ଟ ମଧ୍ୟ ଆର ଥିଲା ଆଉ ପୁରା ଖିଲା ଖିଲା ଭାତ ମଧ୍ୟ ଥିଲା। ଭାତ ଏଠି ଦେଖନ୍ତୁ, ମୋର ଗୋଟେ ବି ଭାଙ୍ଗିନି। ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ଥଡେ ହଉ କି କିଛି ସ୍ପେଶାଲ ଅକେଜନରେ, ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ହଁ, ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିଲେଣି, ସବସ୍କ୍ରାଇବ୍ ନ କରିକି ଜମା ବି ଯାଆନ୍ତୁନି।